ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି କୁକିଂ ଆକ୍ଟିଭିଟିସ୍ ମୁଁ ରିଙ୍କି ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି ତେବେ ଚାଲନ୍ତୁ ଏହି ରେସିପିଟି ଦେଖିନେବା ବିରିୟାନୀ ବିରିୟାନୀ ରେସିପି ବିନା ଦମ୍ରେ ଆମେ ଏଠି ପ୍ରସ୍ତୁତ କରୁଛୁ ଆପଣମାନେ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ତେବେ ଚାଲନ୍ତୁ ଆଜିର ମଜାଦାର ରେସିପି ଆରମ୍ଭ କରିବା ପ୍ରଥମେ ଗୋଟେ କଡ଼େଇରେ ପାଣି ଗରମ କରିନେବା ସେଥିରେ ସୋୟାବିନ୍ ପକାଇ ପାଞ୍ଚ ମିନିଟ୍ ଏହାକୁ କୁକ୍ କରିବା ସୋୟାବିନ୍ ଆମର ହୋଇଗଲାଣି ଏବେ ଆମେ ଏହାକୁ କାଢ଼ି ଦେଇ ଥଣ୍ଡା ପାଣିରେ ସଫା କରି ନେବା ଏବେ ଚାଲନ୍ତୁ କଡ଼େଇରେ ଗରମ କରି ପିଆଜକୁ ଭାଜି ନେବା ମୁଁ ଏଠି ପିଆଜ ପାଞ୍ଚଟା ନେଇଛି ଆପଣମାନେ ଚାହିଁଲେ ଆଉ ଯେତିକି ବିରିୟାନୀ ବନେଇବେ ସେଇ ଅନୁସାରେ ପିଆଜ ନେଇପାରିବି ମୁଁ ଏଠି ପିଆଜକୁ ଲମ୍ବା ଲମ୍ବା କାଟି ନେଇଛି ପିଆଜ ଭାଜିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା ଓ ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା

ସୋୟାବିନଟି ସେଲୋ ଫ୍ରାଏ ହୋଇଗଲା ପରେ ଆମେ ଏହାକୁ କାଢ଼ିଦେବା ସୋୟାବିନକୁ ଅଳ୍ପ ତେଲ ପକାଇକି ଆମେ ଏହାକୁ ଫ୍ରାଏ କରିନେବା କାରଣ ସୋୟାବିନ୍ର କଞ୍ଚାପନ ସବୁ ବାହାରିଯିବ ଆମର ବିରିୟାନୀ ବହୁତ ଟେଷ୍ଟି ହେବ ଆପଣମାନେ ଚାହିଁଲେ ବି ଏହାକୁ ସେମିତି କଞ୍ଚା ହିଁ ପକାଇ ପାରିବି ଦେଖନ୍ତୁ ବିରିୟାନୀ ବନାଇବା ପାଇଁ ମୁଁ ଏଠି ଦୁଇ କପ୍ ବିରିୟାନୀ ଚାଉଳ ନେଇଛି ଓ ବିରିୟାନୀ ଚାଉଳକୁ ମୁଁ ଅଲରେଡ଼ି ରାଇସ୍ ତିଆରି କରିଦେଇଛି ଦେଖନ୍ତୁ ଆପଣ ଏହିଭଳି ଭାବରେ ଆଗରୁ ରାଇସ୍ ତିଆରି କରି ଆପଣ ଖେଳେଇ ଦେବେ ଯେମିତି ଏହା ଗୋଟାକୋଟା ରହିବ ଲାଗିବ ନାହିଁ ତେବେ ଚାଲନ୍ତୁ ନେକ୍ସଟ୍ ପ୍ରୋସେସ୍ ତିଆରି କରିବା ପ୍ରଥମେ କଡ଼େଇ ତେଲ ପକାଇ ସେଥିରେ ଆମେ ସବୁ ଗରମ ମସଲା ପକାଇଦେବା ଗରମ ମସଲା ପକାଇ ପିଆଜ ଭାଜି ନେବା ପିଆଜ ଭାଜି ହୋଇଗଲା ପରେ ସେଥିରେ କାଟିକି ରଖିଥିବା ଦୁଇଟା ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା ଟମାଟୋକୁ କୁକ୍ ହେବାକୁ ହେଲେ ଆମକୁ ସେଥିରେ ୱାନ୍ ପିସ୍ ଲୁଣ ପକାଇ ତାହାକୁ ଭାଜିବା ଯେମିତି ଟମାଟୋ ଭଲ ଭାବରେ କଷି ହୋଇଯିବ ଏବେ ଚାଲନ୍ତୁ ଆମେ ସେଥିରେ ମସଲା ସବୁ ଆଡ଼ କରିନବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଥିରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଜିରା ପାଉଡ଼ର ଗୋଟେ ଚାମଚ ଲଙ୍କା ପାଉଡ଼ର ଗୋଟେ ଚାମଚ ହଳଦୀ ପାଉଡ଼ର ଗୋଟେ ଚାମଚ ଓ ଆବଶ୍ୟକ ଅନୁସାରେ ଲୁଣ ପକାଇ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇ କଷି ନେଉଛି ଦେଖନ୍ତୁ ଏହାକୁ କଷିବା ପାଇଁ ଆମେ ତାକୁ କଭର୍ କରି ନେବା ପାଞ୍ଚ ମିନିଟ ଦେଖନ୍ତୁ ଏବେ କଭର୍ ଖୋଲିକି ଦେଖିବା ଆମର ମସଲା ସବୁ ହୋଇଛି କି ନା ନାହିଁ ଦେଖନ୍ତୁ ମସଲା ଧୀରେ ଧୀରେ ହୋଇଗଲାଣି ଏବଂ ସେଥିରୁ ତେଲ ବି ବାହାରିଗଲାଣି ସେଥିରେ ଆମେ ରଖିଥିବା ବିରିୟାନୀ ମସଲା ଗୋଟେ ଚାମଚ ପକାଇ ନେବା ଓ କାଟିକି ରଖିଥିବା ଭେଜିଟେବୁଲ ଗାଜରକୁକା ପକାଇବା ମୁଁ ଏଠି ସ୍କ୍ୱାର ଟାଇପ୍ର ଗାଜର କାଟିକି ରଖିଛି ଏବେ ଦେଖନ୍ତୁ ଗାଜର ହୋଇଗଲାଣି ମସଲାରୁ ବି ତେଲ ଗୁଡ଼ିକ ସେପାରେଟ୍ ହେଇଗଲାଣି ଆମ ମସଲା ଅଲମୋଷ୍ଟ ହୋଇଗଲା ଏବେ ଆମେ ଫ୍ରାଏ କରି ରଖିଥିବା ସୋୟାବିନକୁ ପକାଇବା ଏବଂ କୋଡ଼ିଏ ମିନିଟ୍ ଏହାକୁ କଷିବା ସୋୟାବିନ କଷିଲା ବେଳେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ କଷି ନେବା ଯେମିତି ସୋୟାବିନ୍ର ଟେଷ୍ଟ ବହୁତ ଭଲ ଆସିବ ରୋଷେଇ କଲାବେଳେ ଆମକୁ ବହୁତ ଧ୍ୟାନ ଦେଇକି ଟାଇମ୍ ଦେବାକୁ ପଡ଼ିବ ନହେଲେ ରୋଷେଇ ଭଲ ହେବ ନାହିଁ ଆମକୁ ପ୍ରେସେନ୍ସ ରଖିବାକୁ ପଡ଼ିବ ଯେମିତି ଆମର ରୋଷେଇ ବହୁତ ଟେଷ୍ଟି ହେବ ସେଥିପାଇଁ ଆମେ ଟାଇମ୍ ଦେବା ଏବେ ମସଲାକୁ ଆମେ ଚେକ୍ କରିନବା ଦେଖିବା ମସଲା ହୋଇଯାଇଛି କି ନାଇଁ ଦେଖନ୍ତୁ ମସଲା ହୋଇଗଲାଣି ଏବେ ମୁଁ ବଏଲ୍ କରି ରଖିଥିବା ରାଇସ୍କୁ ସେଥିରେ ସ୍ପ୍ରେଡ଼୍ କରିନେଉଛି ଚାରିପଟ ଯାକ ଭଲ ଭାବରେ ସ୍ପ୍ରେଡ଼ କରିନବା ମୁଁ ଏହାକୁ ଦୁଇଟା ଲେୟାରରେ ସ୍ପ୍ରେଡ଼୍ କରୁଛି ଫ୍ରାଏ କରି ରଖିଥିବା ପିଆଜକୁ ମୁଁ ସେଥିରେ ପକାଇ ଦେଉଛି দেখুন কেতে সুন্দর দেখা যাচ্ছে এবং খাই বহু বড়িয়া টেষ্টি হি লাগবে আপন মানে ঘরে নিশ্চয় ট্রায়ে করুন দেখবে আর টেস্ট সুন্দর আসুছি এ পরে মুখি পনির কু সে পকাই দে ছোট ছোট পিস্রে পনির কু কাটিছি খাইব সুবিধা হব ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ମୁଁ ପକାଇ ନେଉଛି ପୋଦିନା ପତ୍ର ଅପସନାଲ୍ ଆପଣଙ୍କ ପାଖେ ଥିବ ଯଦି ଆପଣ ନିଶ୍ଚୟ ପକାଇବେ କିନ୍ତୁ ପୋଦିନା ପତ୍ରରେ ଭଲ ବାସ୍ନା ହେବ ଏବଂ ଖାଇଲେ ଆମ ଦେହ ପାଇଁ ସେଇଟା ଭଲ ଅଟେ ମୁଁ ଏବେ ଅଫ୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ ଏଥିରେ ମୁଁ କାଟିକି ରଖିଥିବା ପନିରକୁ ଆଡ଼ କରିନେବି ଓ ଫ୍ରାଏ କରି ରଖିଥିବା ପିଆଜକୁ ପକାଇ ନେବି ଏବଂ ଯେଉଁ ମସଲାକୁ ମୁଁ କଷିକି ରଖିଥିଲି ତାକୁ ପକାଇଦେବି ଉପରେ ବିନା ବାମ୍ଫରେ ହୋଟେଲ ପରି ସ୍ୱାଦିଷ୍ଟ ବିରିୟାନୀ ଆପଣମାନେ ଘରେ ତିଆରି କରନ୍ତୁ ଏବଂ ନିଜେ ଖାଆନ୍ତୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଓ ସମସ୍ତଙ୍କର ପ୍ରିୟ ହୁଅନ୍ତୁ ଏବେ ଆମେ ଦଶ ମିନିଟ୍ ପାଇଁ ବିରିୟାନୀକୁ କୁକ୍ ହେବାକୁ ଛାଡ଼ିଦେବା ଏବଂ ତାକୁ କଭର୍ କରି ନେବା ଏହି ବିରିୟାନୀ ମୋ ପୁଅକୁ ଆଉ ମୋତେ ବହୁତ ଭଲ ଲାଗେ ଆମେ ଏହାକୁ ବାରମ୍ବାର ଘରେ ତିଆରି କରି ଖାଉଛୁ ଏବଂ ବହୁତ ସ୍ଵାଦିଷ୍ଟ ହେଉଛି ଆପଣମାନଙ୍କୁ ବି ମୁଁ କହୁଛି ଆପଣମାନେ ନିଶ୍ଚିନ୍ତ ଏହି ରେସିପି ଟ୍ରାଏ କରନ୍ତୁ ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ দেখন্ত বিৰিয়ানী কেতিয়ে কলৰফুল আৰু কেতিয়ে সুন্দৰ দেখা যাওঁ আৰু দেখোন তাৰ বা বহুত বঢ়িয়া বাছনা হ'ল আপোনাৰ ঘৰে নিশ্চয় ট্ৰাই কৰো দেখিব আপোনাক বহুত ভাল লাগিব এবাৰ মোৰ পু চলিল খাইপাই আপোনাৰ ইয়াক দহ খাই পাৰিব আপোনাক যদি এই ৰেচিপি ভাল লাগি থপে নিশ্চয় লাইক কৰিব যদি মো চ্যানেল এপর্যন্ত সবসক্রাইব করে নাসক্রাইব করে দিও নূন নূরে রেপি রিডিও আপন মানে পাইপারি এবার মুয় বা